କାଶ୍ମୀର ଡିଭିଜନର ପ୍ରତ୍ୟେକ ଜିଲ୍ଲାରେ ଜନସାଧାରଣଙ୍କୁ ମାଗଣା ଟେଲିଫୋନ୍ ସେବା ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ପିସିଓ ସ୍ଥାପନ କରାଯାଉଛି। ବୁଧବାରଠାରୁ ପିସିଓ ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଛି। ସାଧାରଣ ଲୋକେ ଏଠାରୁ ମାଗଣା ଟେଲିଫୋନ୍ ସେବା ପାଇପାରିବେ ବୋଲି ରାଜ୍ୟ ସରକାର 50 ପିସିଓ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାଶ୍ମୀର ଡିଭିଜନର ଡିଭିଜନାଲ କମିଶନର ବସିର ଅହମ୍ମଦ ଖାଁ କହିଛନ୍ତି, ଏହି ପିସିଓ ସ୍ଥାପନ ହେବା ଦ୍ୱାରା ଲୋକମାନଙ୍କର ଅନେକ ସମସ୍ୟା ସମାଧାନ ହୋଇପାରିବ। ତେବେ କେଉଁ କେଉଁ ସ୍ଥାନରେ ଏହି ପିସିଓ ଗୁଡ଼ିକ ସ୍ଥାପନ କରାଯିବ ତାହା ମଧ୍ୟ ଚୂଡ଼ାନ୍ତ ହୋଇଛି। ଏ ସଂକ୍ରାନ୍ତୀୟ ସବୁ ତାଲିକା ବିଏସ୍ଏନ୍ଏଲ୍କୁ ଯୋଗାଇ ଦିଆଯାଇଛି। ବୁଧବାରଠାରୁ ପିସିଓ ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବ।